আসুনি বিজু স্বাস্থ্য কার্ড ডাক্তারখানা নেলে কার্ডরে মিলুনি রোগীঙ্কু সুবিধা হাতরু টঙ্কা খরচ করি চিকিৎসা করুছন্তি অনুগুল জেলা কণিহা ব্লক অঞ্চলরু সামনাকু আসিলা রাজ্য সরকারঙ্ক স্বাস্থ্য সুবিধার বাস্তবতা রোগ শয্যারে ঘরর একমাত্র রোজগারিয়া পরিবার চলাইবাকু কেহি নাহি মুঠায়ে দানা পাই সাত প্রাণী করুছন্তি সংঘর্ষ পোড়াগড় গাঁর ভাবধাঙ্গর বয়স মাত্র 45 বর্ষ দিন থিলা গাই চরাই চাষ বাস করি পরিবার চলাউথিলে কিন্তু ভাগ্যর বিড়ম্বনা আজিকু 2 বর্ষ হেব অজনা রোগরে বিছনারে পড়ি রহিছন্তি পরিবার পক্ষেরু ভাবকু মেডিকালরে দেখাইথিলে কিন্তু অর্থ অভাব ও সরকারঙ্ক বিজু স্বাস্থ্য কার্ডরে চিকিৎসা হই ন পারিবারু এবে ঘরে শয্যাশায়ী হই পড়ি রহিছন্তি হ্যাঁ গাই চরাউথিলো আউ আমার তো কিছু জমি বাড়ি কিছু নাহি কিছুরে কিছু নাহি জমি বাড়ি গাই চরে চরে খাউথিলে ସେଥିପାଇଁ ଆଜ୍ଞା ଏମିତି ଜ୍ୱର ଯେଉଁ ପାରାଲିସିସ୍ ଟାଇପ୍ର ହେଇଗଲା ନା କ'ଣ ହେଲା ମୁଁ କିଛି ଜାଣିପାରୁନି ଆଉ ଏଇଟା 2 ବର୍ଷ ହେଲା ପଡ଼ି ରହିଗଲି ସରକାରକୁ ତ କହିଲି ଯେ ସରକାର କହିଲା ଭତ୍ତା ଟାଇପ୍ର ଦିଅନ୍ତ ଗୋଟେ ଯେ ସେ କହିଲା ବୟସ ହେଇନି ବୋଲି କହିଲେ ହଁ ଏମିତି ଦୁଃଖରେ ଦୁଃଖ ସୁଖରେ ଚଢ଼ୁଛୁ ମାଣେ ମୁଠକରି ଆଣ୍ଠୁ ଏଠୁ ଠୁଡ଼େଇ ଆଣିକିରି ଆଉ ମୋ ସ୍ୱାମୀଙ୍କର 7 ବର୍ଷ ହେଲା ଟିକେ ଟିକେ ଆରମ୍ଭ ହେଲା ଦିନେ ଦିନେ ବୁଲେଇଲି ମେଡ଼ିକାଲରେ ଥରେ ଭଲ କରିକି ଆଣିଲି ମେଡ଼ିସିନ ପତ୍ର ଖାଇଲେ ଫେରେ 2 ଦିନ ଖାଇଦେବେ ଫେରେ ଯେଉଁଟା କହିଲା ହେଲେ ପାରାଲିସିସ୍ କିରା ମୁଁ ଜାଣିପାରିଲିନି ହେଲେ ଆଉ ଭାତା ବି କହିଲି ଯେ ଭାତା କହିଲେ ବୟସ ହେଇନି କହିଲେ ଆମେ ଆଉ କୌଣସି ମୋତେ ମୋର ଉପାୟ ନାହିଁ କାର୍ଡ଼ରୁ ମୁଁ କିଛି ପାଇନି ଖାଲି ମୁଁ ନିଜେ ଖର୍ଚ୍ଚ କରିକିରି 30,000 ଟଙ୍କା ମୁଁ ସାଇଲି ଜୀବନ ମରଣ ସହ ସଂଗ୍ରାମ କରୁଥିବା ଭାବ ପରିବାର ଲୋକଙ୍କ ପେଟକୁ 2 ମୁଠାଏ ଦାନା ଯୋଗାଡ଼ କରିପାରୁନାହାନ୍ତି ଦାରିଦ୍ର୍ୟର କଷାଘାତରେ ବେଶୀ ହେଉଥିବା କୁନି କୁନି ଛୁଆ ପାଠ ପଢ଼ିବା ବୟସରେ ଗାଈ ଚରାଇ ପରିବାର ପୋଷୁଛନ୍ତି ଯଦି ସରକାର କୌଣସି ଆର୍ଥିକ ସହାୟତା ଯୋଗାଇ ଦିଅନ୍ତେ ତାହେଲେ ଭାବଙ୍କ ଚିକିତ୍ସା ହୋଇପାରନ୍ତା ବୋଲି ପରିବାର ଲୋକ କହିଛନ୍ତି ଏହାସହ ପିଲାମାନେ ନିଜର ଭବିଷ୍ୟତ ଗଢ଼ିପାରନ୍ତେ ଅନ୍ୟପକ୍ଷେ ତଦନ୍ତ କରିବା ପରେ ମୁଖ୍ୟମନ୍ତ୍ରୀ ରିଲିଫ୍ ପାଣ୍ଠି ସହାୟତା ସହ ପିଲାମାନେ ପାଠପଢ଼ା ବ୍ୟବସ୍ଥା ଓ ଅନ୍ୟାନ୍ୟ ସରକାର ସହାୟତା ଯୋଗାଇ ଦେବାକୁ କହିଛନ୍ତି କଣିହା ବିଡ଼ିଓ ଠିକ୍ ଅଛି ଏ ଯେଉଁ କହିଲେ ପୋଡ଼ାଗଡ଼ କେସ୍ ଆମେ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ଆମେ ତାଙ୍କୁ ସହାୟତା ଯୋଗାଇ ଦେବୁ ଆମେ ଟିକେ ଦେଖିଦେବୁ ଆକ୍ଚୁଆଲି ଦିନେ ଦିନେ ଦେଖିଦେବୁ ଯେ ତାଙ୍କୁ ଭେରିଫାଏ କରିଦେବୁ ତାଙ୍କର ଷ୍ଟାଟସ୍ କ'ଣ ଅଛି ୱିଲ୍ ପ୍ରୋଭାଇଡ଼୍ ଇମ୍ ହେଲ୍ପ ଆମେ ସେଟା ଭେରିଫାଏ କରିଦେବୁ ଭେରିଫାଏ କଲେ ଆମେ ତାଙ୍କୁ ସ୍କୁଲିଂର ବ୍ୟବସ୍ଥା କରାଇବୁ ପ୍ରଶ୍ନ ଉଠୁଛି ଯଦି ସାଧାରଣ ଲୋକ ସ୍ୱାସ୍ଥ୍ୟ ସୁବିଧା ଉଠାଇ ପାରୁନାହାନ୍ତି ତାହେଲେ ବିଜୁ ସ୍ୱାସ୍ଥ୍ୟ କାର୍ଡ କାହା ପାଇଁ କ'ଣ ବିଜୁ ସ୍ୱାସ୍ଥ୍ୟ ଯୋଜନାର ଲାଭ ନେବାକୁ ଭାବ ଯୋଗ୍ୟ ନୁହନ୍ତି କି ଅନୁଗୁଳ ଛେଣ୍ଡିପଦାରୁ ଭାଗ୍ୟରଥୀ ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍